ଜଗନ୍ନାଥ, ନମସ୍କାର। ଆମର ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି ଯେ ରାସ୍ତାରେ ଗାଡ଼ି ରହିଲେ ଚାଲାଣ କଟିବ, ଫାଇନ୍ କଟିବ। ତ ଇଏ ହେଉଛି ଏନ୍ ଟି ପି ସି, କଣିହାଁ ଏନ୍ ଟି ପି ସି, ଅନୁଗୁଳ ଜିଲ୍ଲାର ଏନ୍ ଟି ପି ସି ପ୍ଲାଣ୍ଟର। ତା'ର ପାର୍କିଂ ଅଛି କି ନାହିଁ, ସେଇଟା ସେ ଜାଣିଥିବେ। ଆଉ ଗାଡ଼ି ଦେଖନ୍ତୁ, ସିରିଏଲ୍ ରାସ୍ତା ଉପରେ ଲାଇନ୍ ଲାଗିଛି। ଛୋଟ ରାସ୍ତା, ସିଙ୍ଗିଲ୍ ରୋଡ଼ ରାସ୍ତା। ଗାଡ଼ି ଗୋଟେ ପଟ ଗଲେ ଆର ପଟ ଗାଡ଼ି ଆସିବା ପାଇଁ ରାସ୍ତା ହିଁ ନାହିଁ। କିନ୍ତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର, ନିହାତି ୟା ଉପରେ ଫୋକସ୍ ଦେବା କଥା। କେଉଁ ପ୍ଲାଣ୍ଟକୁ ନହେତ ପ୍ଲାଣ୍ଟକୁ କହିବା କଥା ଯେ ଯଦି ଗାଡ଼ି ତୁମେ ମଗାଉଛ, ନିହାତି ତୁମେ ପାର୍କିଂର ବ୍ୟବସ୍ଥା କର। ରାସ୍ତାରେ ଗାଡ଼ି ରଖିଲେ ଫାଇନ୍ କଟୁଛି, ସେଇଟା ଠିକ୍ ଅଛି। ତ ଏଇ ଜାଗାରେ ଡ୍ରାଇଭର କରିବ କ'ଣ? ପ୍ଲାଣ୍ଟ ବାଲା ଗାଡ଼ି ମଗାଇ ଦେଇଛି, ଗାଡ଼ି ବି ଲୋଡ଼ିଂ ବାଲା ଲୋଡ଼ିଂ କରେଇଦେଇଛି। ଏଠୁ ମିନିମମ୍ ପ୍ଲାଣ୍ଟରୁ 5 କିଲୋମିଟର ଲାଇନ୍ ଲାଗିଛି। ଏନ୍ ଟି ପି ସି ପ୍ଲାଣ୍ଟରୁ 5 କିଲୋମିଟର ଜାଗା ଲାଇନ୍ ଲାଗିଛି ଗାଡ଼ି। ଦେଖନ୍ତୁ, ଗାଡ଼ି ଏନ୍ ଟି ପି ସି ପ୍ଲାଣ୍ଟରୁ 5 କିଲୋମିଟର ଲାଇନ୍ ଲାଗିଛି। ଆଉ ପବ୍ଲିକ୍ ଯିବା ଆସିବାରେ ସବୁ ପ୍ରକାର ହଇରାଣ ହେଉଛି ସମସ୍ତେ। ଗାଡ଼ି ସବୁ ରାସ୍ତା ଉପରେ ଅଛି, ପାର୍କିଂ କୌଣସିଟା ନାହିଁ। ତ ୟା ପାଇଁ କିଏ ଦାୟୀ ରହିବ? ଏଇଟା ମାନେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ଏଇଟା କିଏ ମାନେ ଦାୟୀ ରହିବ କିଏ? ଏ ଗାଡ଼ି ବାଲାର ଭୁଲ ରହିବ ନା ଗଭର୍ଣ୍ଣମେଣ୍ଟର ଭୁଲ ରହିବ ନା ପ୍ଲାଣ୍ଟ ବାଲାର ଭୁଲ ରହିବ? ଗଭର୍ଣ୍ଣମେଣ୍ଟ ଯଦି ପ୍ଲାଣ୍ଟ ବାଲାକୁ ଠିକ୍ସେ ତଦାରଖ କରିବେ, ଯଦି ଠିକ୍ସେ ପ୍ରେସର କରିବେ, ତ ନିହାତି ସେ ପାର୍କିଂ କରିବେ, ନହେଲେ କମ୍ ଗାଡ଼ି ମଗାଇବେ। ତାଙ୍କର ଯଦି ଡେଲି ଅନଲୋଡ଼ିଂ ପାଇଁ 50ଟା ଗାଡ଼ିର ରିକ୍ୱାରମେଣ୍ଟ ଅଛି, ତାହେଲେ 50ଟା ଗାଡ଼ି ଡେଲି ଡେଲି ମଗାନ୍ତୁ। ସେମାନେ ଡେଲି 500 ଗାଡ଼ି ମଗାଇ ଦେଉଛି, ସବୁ ରାସ୍ତାରେ ଆଣି ଠିଆ କରିଦେଉଛି। ତ ନିହାତି ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଟ୍ରାନ୍ସପୋର୍ଟ ବିଭାଗ, ଆମେ ଅନୁରୋଧ କରିବୁ। ଜୟ ଜଗନ୍ନାଥ।